ଝାରସୁଗୁଡ଼ାର ଲାଇଫ୍ଲାଇନ୍ ଭେଡ଼େନ୍ ଏବଂ ଇବ୍ ନଦୀ ନେଇଛି ଶେଷ ନିଶ୍ୱାସ। ଚିରସ୍ରୋତା ନଦୀ ଏବେ ରୂପ ନେଲାଣି ପଡ଼ିଆର। ଶ୍ରାବଣରେ ବି ନଦୀ ପଡ଼ିଛି ଶୁଖିଲା, ନଦୀ ମଝି ସାଜିଛି ବାଲି ଚୋରା ଚାଲାଣକାରୀଙ୍କ ପାଇଁ ଖାଦାନ, ଆଉ କାରଖାନାର ବର୍ଜ୍ୟବସ୍ତୁର ବାହକ ସାଜିଛି ଭେଡ଼େନ୍ ନଦୀ। ବାଣିଚୋର ବାଲିଚୋରଙ୍କ ଭୂସ୍ୱର୍ଗ ସାଜିଛି ଭେଡ଼େନ୍ ଆଉ ଇବ୍ ନଦୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରକାଶ ପାଉଛି ଅସନ୍ତୋଷ। ଶିଳ୍ପନଗରୀ ଝାରସୁଗୁଡ଼ା ମାନଚିତ୍ରରୁ ଲୋପ ପାଇବାରେ ବସିଛି ଝାରସୁଗୁଡ଼ାର ଜୀବନରେଖା କୁହାଯାଉଥିବା ଭେଡ଼େନ୍, ତେଲେନ୍ ଓ ଇବ୍ ନଦୀ। ରାଜ୍ୟ ସରକାରଙ୍କ ଶିଳ୍ପ ପ୍ରୀତି ଯୋଗୁଁ ବଦଳିଲାଣି ଝାରସୁଗୁଡ଼ାର ଭୂଗୋଳ, ଯାହା ଝାରସୁଗୁଡ଼ା ଭବିଷ୍ୟତ ଅନ୍ଧାର କରିବ। ଝାର ଜଙ୍ଗଲ ବୋଲି ୟା ନାଁ ଥିଲା ଝାରଗୁଡ଼ାରୁ ଝାରସୁଗୁଡ଼ା, ହେଲେ ଝାରସୁଗୁଡ଼ାର ଭୂଗୋଳ ହେବାର ଲାଗିଛି ପରିବର୍ତ୍ତନ। ଆପଣ ଦେଖିପାରୁଥିବେ ମୋ ଡାହାଣ ପଟେ ଅଛି ତେଲେନ୍ ନଦୀ, ଏଇ ନଦୀର ଧାର ମିଶିଛି ଆସିକି ଏଇ ଭେଡ଼େନ୍ରେ, ଆଉ ଏଇଠୁ ଯାଇଛି ସେ ହୀରାକୁଦ ହୀରାକୁଦ ଡ୍ୟାମ୍କୁ, ଆଉ ଏଇପଟେ ଦେଇଗଲା ବେଳେ ଆପଣ ସ୍ଥିତି ଦେଖି ଦେଖିପାରୁଥିବେ କେମିତି ଶୁଖିଲା ପଡ଼ିଛି। ଶ୍ରାବଣ ମାସରେ ନଦୀ କୂଳ ଖାଉଥାଏ, ତେବେ ଝାରସୁଗୁଡ଼ା ସହରରେ ଗଢ଼ି ଉଠିଥିବା ଶିଳ୍ପ କାରଖାନାଗୁଡ଼ିକ ନଦୀରୁ ପାଣି ଶୋଷିବାରେ ଲାଗିଛନ୍ତି। ନଦୀରେ ବନ୍ଧ ପକାଇ ପାଣି ନେଉଛନ୍ତି ଆଉ ବର୍ଜ୍ୟବସ୍ତୁ ନଦୀ ଭିତରକୁ ଛାଡ଼ୁଛନ୍ତି, ଯାହାଫଳରେ ଏହି ଦୁଇ ନଦୀ ଏବେ ଶୁଖିଲା ପଡ଼ିଛି। କମ୍ପାନୀମାନଙ୍କର ମନମୁଖୀ କାମ ପାଇଁ ହଜାର ହଜାର ମତ୍ସ୍ୟଜୀବୀ ପରିବାର ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଭେଡ଼େନ୍ ନଦୀ ସାଇଡ୍ ବାଇ ସାଇଡ୍ ବହୁତ କାରଖାନା ଗଢ଼ି ଉଠିଛି, ବଡ଼ ବଡ଼ କାରଖାନା ଗଢ଼ି ଉଠିଛି, ସେଥିରେ ଯେତିକି ତାଙ୍କ ଫ୍ଲାଏ ଆସ୍ ତ ପୁରା ତାର ସାଇଡ଼୍ରେ ପକାଉଛନ୍ତି, ସେମାନେ ଆଜି ବରଷ ବରଷ ହେଲା ସାଇଡ଼୍ରେ ପକାଉଛନ୍ତି। ମୁଁ ଏ କଥାଟା ଗୋଟେ ମିଟିଂରେ ବି ଉଠେଇଥିଲି ଆଉ ପେପରରେ ବି ବାହାର କରିଥିଲୁ, ଆଉ ଏମାନଙ୍କୁ ବି ଆମେ ଫୋନ୍ରେ କଥା ହେଇଥିଲୁ ପରିବହନ ବିଭାଗକୁ, କିନ୍ତୁ ତାର କିଛି ଆକ୍ସନ୍ ହେଇନି। ସରକାରକୁ ନିଶ୍ଚୟ ଏଥିରେ ବିଚାର କରିକିରି ତାର କିଛି ନିରାକରଣ କରିବାର କଥା। କଳକାରଖାନା ହେଲେ ସମସ୍ତଙ୍କୁ ରୋଜଗାର ମିଳିବ, ଭଲ ଶିକ୍ଷା ସ୍ୱାସ୍ଥ୍ୟ ମିଳିବ। ରାତାରାତି ଏମିତି ବଡ଼ ବଡ଼ ସ୍ୱପ୍ନ ଦେଖାଇ ଗରିବ ନିରୀହ ଝାରସୁଗୁଡ଼ାବାସୀଙ୍କ ଜମିକୁ ଦଲାଲ ଦ୍ୱାରା ହାତେଇ ଝାର ଜଙ୍ଗଲ ବେଷ୍ଟିତ ଝାରସୁଗୁଡ଼ାକୁ ଏବେ କଲେଣି ଖାର ବା ପାଉଁଶଗୁଡ଼ା। ଭେଡ଼େନ୍ ପରି ନଦୀରେ ବଡ଼ ବଡ଼ ମେସିନ୍ ଲଗେଇ ଶୋଷି ନେଉଛନ୍ତି ପାଣି, ତାପରେ କାରଖାନାରୁ ନିର୍ଗତ ବିଷାକ୍ତ ପାଣିକୁ ମାଟି ତଳେ ପାଇପ୍ ଲଗେଇ ସିଧାସଳଖ ଛାଡ଼ୁଛନ୍ତି ନଦୀକୁ, ଯାହା ଯୋଗୁଁ ନଦୀ ପାଣି ବିଷାକ୍ତ ହେଉଛି। ଅନ୍ୟପଟେ ବାଲି ମାଫିଆଙ୍କ ଭୂସ୍ୱର୍ଗ ସାଜିଛି ଭେଡ଼େନ୍ ନଦୀ। ରାତି ସାରା ଜେସିବି ଲଗେଇ ହଜାର ହଜାର ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି, ଯାହା ଯୋଗୁଁ ନିଜ ଅସ୍ତିତ୍ୱ ହରାଇଛି ଭେଡ଼େନ୍ ଏବଂ ଇବ୍। ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ କୌଣସି ନଦୀରେ ଏ ଅଞ୍ଚଳରେ ପାଣି ନାହିଁ। ସ୍ଥାନୀୟ ପ୍ରଶାସନ ଲୋକଙ୍କର ଆପତ୍ତି ପରେ ବି, ଲୋକଙ୍କର କମ୍ପ୍ଲେନ୍ ପରେ ବି କୌଣସି ଧ୍ୟାନ ଦେବାର ନାହିଁ। ରାଜ୍ୟ ସରକାର ବି ଗଭୀର ନିଦ୍ରାରେ ଶୋଇକରି ଅଛନ୍, ଆଉ ଝାରସୁଗୁଡ଼ାର ଅସ୍ତିତ୍ୱ ଲାଗି ଇବ୍ ନଦୀ ହଉ କି ଭେଡ଼େନ୍ ନଦୀ ହଉ, ଏ ଉଭୟ ନଦୀର ଉପସ୍ଥିତି ଝାରସୁଗୁଡ଼ାର ଅସ୍ତିତ୍ୱ ସାଙ୍ଗେ ଜଡ଼ିତ ଅଛେ। ଯଦି ଆଗାମୀ ଦିନରେ ଏ ନଦୀ ଉଭୟ ଲୋପ ପାଇଯିବେ, ବେଲେ ଝାରସୁଗୁଡ଼ାର ଅସ୍ତିତ୍ୱ ବି ଗମ୍ଭୀର ସଙ୍କଟରେ ଥିବ। ସରକାରଙ୍କ ଶିଳ୍ପ ପ୍ରୀତି, ପ୍ରଶାସନ ଏବଂ ପରିବେଶ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଯୋଗୁଁ ଝାରସୁଗୁଡ଼ା ଭୂଗୋଳରୁ ଆସ୍ତେ ଆସ୍ତେ ଲିଭିଯିବ ତେଲେନ୍, ଭେଡ଼େନ୍ ଓ ଇବ୍ ନଦୀ। କଳକାରଖାନାର ଭୋକ କେମିତି ସର୍ବନାଶ କରୁଛି ଝାରସୁଗୁଡ଼ାକୁ ତ ଦେଖିପାରିଲେ, ଭେଡ଼େନ୍ ନଦୀର ସ୍ଥିତି ଦେଖିଲେ, ଆଉ କିଛି ଦିନ ପରେ ବୋଧେ ଇଏ ମାନଚିତ୍ର ହିଁ ରହି ଲିଭିଯିବ ଭୂଗୋଳ ପରିବର୍ତ୍ତନ ଝାରସୁଗୁଡ଼ାର। ଯଦି ଆଗକୁ ଯଦି ଧ୍ୟାନ ଦିଆ ନଯାଏ ବୋଧେ ଝାରସୁଗୁଡ଼ା ଆଉ ଝାରଗୁଡ଼ା ନ ରହି କେବଳ ଖାରଗୁଡ଼ା ହିଁ ରହିଯିବ। ଝାରସୁଗୁଡ଼ାରୁ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।